ଯେ ଓଡ଼ିଶା ମାଟିରେ ଏଇଟା ଗୋଟେ ପ୍ରଥମ ପଦକ୍ଷେପ ଯେଉଁଟା ଆଜି ଯାଏ ହେଇନଥିଲା। ପ୍ରଥମ ଥର ପାଇଁ ଏ କଥା ହେଲା, ଆଜିକି 4 ବର୍ଷ ହେଲା ହେଉଛି, ଏବଂ RR ଇଭେଣ୍ଟର ରମେଶ ଭାଇ ଏଇ କଥାଟି ଯେଉଁ କରୁଛନ୍ତି, ଏଇଟା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆମରି ମାଟିର ଝିଅମାନେ କେଉଁଠିରୁ କମ୍ ନୁହଁ, ତେଣୁ ଆମେ ବାହାରୁ ଆଣିକି ହିରୋଇନ୍ କରୁଥିଲେ ସିନେମା ବିଗତ 25 ବର୍ଷ ହେଲା। ତ ଏବେ ଆମେ ଏଇଠୁ ଯେଉଁ ଝିଅ ବାହାରିବେ ସେଇମାନେ ହିଁ ହିରୋଇନ୍ ହେବେ କରିବେ। ଆଉ ଏତିକି କହିବି, RR ଇଭେଣ୍ଟ ଏଇ ପଦକ୍ଷେପ ନେଇ ଚାଲିଥାଉ, ଏବଂ ଆମେ ଓଡ଼ିଶାବାସୀ ତାଙ୍କ ସହିତ ଅଛେ। ଆଜ୍ଞା ଆଜ୍ଞା, ନିଶ୍ଚୟ ହେବେ, କାହିଁକିନା ଏଇ ଯେଉଁ ଝିଅମାନେ ଏବେ ଯାହା ଦେଖୁଥିଲୁ ଇଏ ଯେଉଁ କରୁଛନ୍ତି ଇଏ ଓଡ଼ିଆ ଲାଗୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରମେଶ ଭାଇ କହିଛନ୍ତି ଓଡ଼ିଶାର ଝିଅମାନେ ହିଁ କରିବେ, ଏଇଟା ଶୁଣିଲି ଜଷ୍ଟ। ତେଣୁକରି ଅବିକା ଏମାନେ ଯେଉଁ ଆସୁଛନ୍ତି ନିଶ୍ଚୟ ଇନ୍ସପାୟାର ହେବେ, କାହିଁ ନ ହେବେ, ତାଙ୍କ ୱାକ୍ ଚାଲିବା ଇଏ ସବୁ ନିହାତି ଆମ ପିଲା କେଉଁଥିରେ କମ୍ ନାହାନ୍ତି, ଆଜି ଗ୍ୟାରେଣ୍ଟେଡ୍ ବହୁତ ଭଲ ହେବ। December 6 ରିଲିଜ୍ ହେଉଛି, ମୁଁ ବି ଅଛି ସେ ଫିଲ୍ମରେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଗୋଟେ ଛୋଟିଆ ଡାଇଲଗ୍ କଥା ପଡ଼ିନି, ମୁଁ ଗୋଟେ ଛୋଟିଆ କନଷ୍ଟେବଲ୍ ରୋଲ୍ କରିଛି, ମୁଁ ଅଛି, ସେଇଟା ପର କଥା। ଆଜି RR ଇଭେଣ୍ଟର ଏ କଥାଟା ହେବା, ସେ କଥା ତ ସବୁବେଳେ ଭାଇରାଲ୍ ହେଉଛି। ନାଇଁ ନାଇଁ ନାଇଁ, ଓଡ଼ିଆ ଝିଅ ସିଏ ଯେମିତି କରୁଛନ୍ତି ସେମିତି ଶିଖିକି କରିବାକୁ ପଡ଼ିବ, ମୋ କଥା ବୁଝିପାରିଲେ କି? କାହିଁକି କହିଲେ ଆମର ଏ କଥା ଗୁଡ଼ା ବେଶୀ ବର୍ଷ ହେଲା ହେଇନି, ତ 4 ବର୍ଷ ହେଲା ମାତ୍ର ହେଇଛି, ତେଣୁକରି ନିହାତି ଇଏ ଯେଉଁ ପ୍ଲାଟଫର୍ମ କରିଛନ୍ତି ଏ ପ୍ଲାଟଫର୍ମରେ ଶିଖିବାର ପ୍ଲାଟଫର୍ମଟା ଇଏ। ଆଉ ତାଙ୍କ ସାଙ୍ଗରେ ତରଙ୍ଗ ଜାଗି ମ୍ୟାମ୍ ସମସ୍ତେ ଯେଉଁ ଏକାଠି ହେଇଯାଇଛନ୍ତି ସେ ଗୋଟେ ପ୍ରକାର କଥା, ଆପଣମାନେ ସବୁ ସମୟ ଲାଇଫ ସିଏ ବି ଅଛି, ତେଣୁକରି ମିଟୁ ମିଥୁନ ମୁଁ ବି ଅଛି, ତେଣୁକରି ଉତ୍ସାହିତ ହେଇକି କରିବାର ଅଛି ଆଉ। ଏପରେ RR ଇଭେଣ୍ଟ ଡିକ୍ଲେୟାର କଲା ଯେ ପ୍ରଥମ ଯିଏ ଫାଷ୍ଟ ହେବ ତାକୁ ଗୋଟେ ଓଡ଼ିଆ ଫିଲ୍ମ ଅଫର୍ ଦେବେ, ରମେଶ ସାର୍ କହିଲେ, ଆଉ କ'ଣ ଦରକାର? ଓଡ଼ିଆ ଝିଅ ବହୁତ ଥିଲେ, କିନ୍ତୁ କିନ୍ତୁ ଆକ୍ଚୁଆଲି ତାଙ୍କର ସେଇ ଯେଉଁ କଥାର ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ଯେ ବିଗତ 4 ବର୍ଷ ହେଲା ପ୍ଲାଟଫର୍ମ ଦେଇଛନ୍ତି ରମେଶ ବାବୁ, ସେଇଟା ଗୋଟେ RR ଇଭେଣ୍ଟକୁ ମୁଁ ଧନ୍ୟବାଦ ସବୁବେଳେ ଦେବି। ଏତେ ଯେତେବେଳେ କୋଭିଡ଼ ପିରିୟଡ଼ ହେଇଥିଲା କେହି ସିନେମା କରୁନଥିଲେ, ସେତେବେଳେ RR ଇଭେଣ୍ଟ ହିଁ କରୁଥିଲେ।